ଆପଣ ଭାବୁଥିବେ କି ମୁଁ ଏତେ ଚାର୍ମରେ କିଅଣ ପାଇଁ ଆସିଲି। ଏ କଥା ଉଠିଲେ ମୁଁ ତ ପୁରା ରାଜିନା କିଣି ହେଇଯାଉଛି। ଆପଣ ଭାବନ୍ତି ନା କୋଉ କଥା ହେଇଥିବ? ଠିକ ଭାବିଛନ୍ତି। ଔଷଧ କଥା, ଔଷଧ ଔଷଧ ନେଇଆ ଜାନିଆ, ଔଷଧ ନେଇଆ ନା ଡବୁ ନେଇଆ ଜାନିଆ, ଡବୁ ନେଇଆ, ବୁଝିପାରିଲେନି? ମୁଁ କାଇଁ କହିବା ଆଜ୍ଞା, ଏଠି ଅବକାରୀ ଡିପାର୍ଟମେଣ୍ଟରେ ଯୋଉ ପୋଲିସ ସାହେବ ମାନେ ଅଛନ୍ତି ସେମାନେ କିଅଣ ପାଇଁ ଅଛନ୍ତି? ଯୋଉମାନେ ଅବକାରୀ ଜିନିଷ ସବୁ ଭୁଲ ଭାଲ ଜାଗାରେ ବିକୁଥିବେ, ବିନା ଲାଇସେନ୍ସର କିସ କରୁଥିବେ, ତାଙ୍କେ ଯାଇକି କେଚପ୍ କରିବା ପାଇଁ, ସତେ କି ନାହିଁ? ସେ କେଚପ୍ କିଅଣ କରିବେ? ସେ ପୁରା ପେଚପ୍ କରିଦେଉଛନ୍ତି ନିଜ ନିଜ ଭିତରେ। ବୁଝିଲେ? ତୋର ମନ ମୋର, ତା ତୋର ନାହିଁ ମୋର ନାହିଁ, ତୋର ସବୁ ମୋର, ମୋର ସବୁ ତୋର। ମୁଁ ତତେ ଛାଡ଼ ଦେବି, ତୁ ମୋତେ ଦେଇଦେ। ମୁଁ କହୁଛି, ମୁଁ କ'ଣ ମଦ ବିକୁଛି ନା କିଅଣ? ଯିଏ ବିକୁଛନ୍ତି ସିଏ କହିବେ। ଭାଇନା ଆ ଭାଇନା ମୋର, ଧୀରେ ଧୀରେ ଚାଲ କରି, ଧୀରେ ଧୀରେ ଚାଲ। ଭାଇ ଆମର ମୁଣ୍ଡରେ ଓଢ଼ଣା ଦେଇକି ଆଣିଛନ୍ତି, ଅଲଜା ତମକୁ ଲାଜ ସରମ ନାହିଁ। ମଦ ବିକୁଛ ତମେ ଭାରି ଛାତି ଫୁଲେଇକି, କିନ୍ତୁ ଏଠି ସତ କଥା କହିବା କହିଲା ବେଳକୁ ତମକୁ ନାଜ ମାଡ଼ୁଛି। ହୟ, ଏମିତି ଯଦି ତମେ କାଢୁଆ ପୁରୁଷ, ମୁହଁ ଦେଖେଇ କହୁନ ନାଇଁ ନାଇଁ ଛାଡ଼, ମଦ ବିକ୍ରି କରୁଛନ୍ତି, କାଳେ ନାଜ ମାଡ଼ୁଥିବ, ଜାଣିଛ ଭାଇ ଭୁଲ କାମ କରୁଛ, ଆଉ ମୁହଁ ଗୋଡ଼େଇକି ଆସିବନି। ଆପଣ ମୁହଁ ଖୋଲିକି ଆସିବ, ହଉ ଛାଡ଼, କୁହ କ'ଣ କହୁଛ? ଆମର ମାସକୁ ମାସ ପଇସା ନେଉଛନ୍ତି ହଟେଇବାକୁ, ଫେରେ କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ନେବେ। ଆମେ ଗରିବ ମାନେ ସୁଧକୁ ଆଣିକି ପଇସା ଦେଉଛୁ, ତଥାପି ଆମର ସେ ଲସ ମଷ୍ଟ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା କୋଉଠୁ ଆଣିକି କେତେ ଦେବୁ? ମୁହଁ କହୁଛି କି ଗରିବ ଲୋକ କୋଉଠୁ ଆଣିବୁ, ସୁଧକୁ ଆଣିଦେବୁ। ଶୁଣନ୍ତୁ ଶୁଣନ୍ତୁ, ଆଉଥରେ ଆଉଥରେ କୁହ ତ। ଆମଠୁ ମାସକୁ ମାସ ପଇସା ନେଉଛନ୍ତି ହଟେଇବାକୁ, ଫେରେ କହୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ନେବେ। ଆମେ ଗରିବ ମାନେ ସୁଧକୁ ଆଣିକି ପଇସା ଦେଉଛୁ, ତଥାପି ଆମର ସେ ଲସ ମଷ୍ଟ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା କୋଉଠୁ ଆଣିକି କେତେ ଦେବୁ? ନଷ୍ଟ ଭ୍ରଷ୍ଟ କରୁଛନ୍ତି ତମେ, ପରା ଦୁନିଆକୁ ନଷ୍ଟ ଭ୍ରଷ୍ଟ କରିସାରିଲଣି। ହଁ, ବେଆଇନ ମଦ ବେପାର କରିକି ତମେ ଦୁନିଆକୁ ନଷ୍ଟ ଭ୍ରଷ୍ଟ କରିସାରିଲଣି। କୋଉଠୁ ଆଣିକି ଦବ? ବେପାର ବନ୍ଦ କରିଦଉନ, ତମେ ମାନୁଛ ସାଢେ ବଦମାସ। କୁହ କୁହ, ତାପରେ ଲକ୍ଷ ଲକ୍ଷ ଟଙ୍କା କୋଉଠୁ ଆଣିକି କେତେ ଦବୁ? ତମେ ତାଙ୍କେ ମାସିକିଆ କେତେ ଟଙ୍କା ଦଉଛ? ମାସିକିଆ ବର୍ତ୍ତମାନ ନଉଛି 56,000। ଫେରେ କହୁଛି ମୁଁ ଲକ୍ଷେ ନେବି। 56,000 ଟଙ୍କା, ଭଲ ହୋଇଛି ତୁମକୁ ଲକ୍ଷେ ଟଙ୍କା ମାଗିଛନ୍ତି, ଠିକ କରିଛନ୍ତି। ମାସିକିଆ ବର୍ତ୍ତମାନ ନଉଛି 56,000। ଫେରେ କହୁଛି ମୁଁ ଲକ୍ଷେ ନେବି। ଇଏ ଗଲେ ଆମ ରଙ୍ଗେଇ ନାନୀ, ଏବେ ଆଉ ଜଣେ ଆସିବେ ରଙ୍ଗେଇ ରାଧା, ସିଏ ବି ଟୋଟାଲି ଖାଲି ଆଖି ଦିଟା ମେ ହୁଁ ନା କୋଇ ମିଲିଆର ଜାଦୁ। ଦେଖ ଏସଆଇ ହଟିଆ ବେହେରା ଅଛନ୍ତି, ସେ ଆମକୁ ପ୍ରୋତ୍ସାହନ ଦେଉଛନ୍ତି, ତମେ ଚୋରା ମଦ ରାନ୍ଧ। ଆମେ ତ କୌଳିକ ବୃତ୍ତି, ଆମେ ଶୁଣ୍ଢି ଲୋକ, ଆମେ ଏଇଥିରେ ପେଟପାଟଣା ନିମନ୍ତେ ଟିକେ ଯାଇଥାଇ କରୁଥିଲୁ। ମୋ ପାଟି ତ ଏଇନା କ'ଣ ବାହାରୁଥିଲା ଯେ ପୁରା ଧୀର ପଡ଼ିକି ରହିବ, ତମକୁ ଅଲଜା, ତମକୁ ବିଷ ଖାଇକି ମରିଯାଉ ନା, ତମକୁ ପ୍ରୋତ୍ସାହନ ଦେଉଛନ୍ତି, ତମକୁ ଆଉ କେହି ପ୍ରୋତ୍ସାହନ ଦେଇପାରୁନ? ଜଣେ ବିଲରେ କାମ କରିବ, ଚାଷ ଚାଷ କରିବ ଯାଉନ, ଟ୍ରାକ୍ଟର ବୁଲିବ, କହିଲେ ଆମକୁ ପ୍ରୋତ୍ସାହନ ଦେଉଛନ୍ତି, ଆଉ କ'ଣ କ'ଣ କଲେ ତମର? ତାପରେ ସେ ଆମକୁ କହିଲେ ଗୋଟେ ଦୋକାନ ନିଅ, ଦୋକାନରେ ନେଲେ ତମର ପଟାପତ୍ର ମିଳିଯିବ, ତୁମେ ବେପାର କରିବ, ଆଉ କିଛି ଅସୁବିଧା ନାହିଁ। ଆମେ କହିଲୁ ଆଜ୍ଞା ଆମେ ତ ଅଳ୍ପ ପଇସା ଦେଇ କରୁଛୁ ନା, ନାହିଁ ତୁମେ 60,000 ଦେଉଛ, ଏ ମାସରୁ ଲକ୍ଷେ ଟଙ୍କା ଦେଲେ ତୁମେ ହେବ, ସେଠୁ ବାଧ୍ୟ ହୋଇକି ଆମେ ବି ଦେଲୁ। ତମ ସଡ଼ୁ ନା ପୋଲିସ ଆଜ୍ଞା, ତମ ସଡ଼ୁ, ତମକୁ ପ୍ରୋତ୍ସାହନ ଦେଲେ, ତମକୁ ଦୋକାନ କରିବାକୁ କହିଲେ, ମାଉସୀ ଘର ଦେ, ପିଣ୍ଡା ଦେ, ଜାଗା ଦେ, ମାଉସୀ ତୋ ଝିଅକୁ ଦେ, ବୁଝିଲ? ତମେ ସବୁ ଗୋଟେ ଗୋଟେ ଭଲ ହେଇ ତମ ସାଙ୍ଗରେ ସିନ୍ଧି ଆଗା କରୁଛନ୍ତି। ଦୋକାନରେ ନେଲେ ତମର ପଟାପତ୍ର ମିଳିଯିବ, ତୁମେ ବେପାର କରିବ, ଆଉ କିଛି ଅସୁବିଧା ନାହିଁ। ଆମେ କହିଲୁ ଆଜ୍ଞା ଆମେ ତ ଅଳ୍ପ ପଇସା ଦେଇ କରୁଛୁ ନା, ନାହିଁ ତୁମେ 60,000 ଦେଉଛ, ଏ ମାସରୁ ଲକ୍ଷେ ଟଙ୍କା ଦେଲେ ତୁମେ ହେବ, ସେଠୁ ବାଧ୍ୟ ହୋଇକି ଆମେ ବି ଦେଲୁ। ମଲା ଅସୁବିଧା ନାହିଁ, ପୁଣି କାହିଁକି ଯାଇଛ ମୁହଁ ଗୋଡ଼େଇ କହି ମିଳିକି ଯାଇକି ଆମ ଆଗରେ କହିବ କାହିଁ ଯାଇଛ ବା? ଆମେ କହିଲୁ ଆଜ୍ଞା ଆମେ ତ ଅଳ୍ପ ପଇସା ଦେଇ କରୁଛୁ ନା, ନାହିଁ ତୁମେ 60,000 ଦେଉଛ, ଏ ମାସରୁ ଲକ୍ଷେ ଟଙ୍କା ଦେଲେ ତୁମେ ହେବ, ସେଠୁ ବାଧ୍ୟ ହୋଇକି ଆମେ ବି ଦେଲୁ। ଭାଇ ଶୁଣ, ପୋଲିସ ଆଜ୍ଞା କାହାର ନୁହନ୍ତି, ବୁଝିଲ? ଆଉ ତମେ ମଦ ବେପାର କରିବ, ବେଆଇନ ମଦ ବେପାର, ଆଉ ସେ ତମକୁ କିଛି କହିବେନି, ତମକୁ ପ୍ରୋତ୍ସାହନ ବାଉଁଶ ପୁରେ ଟେକିକି ଉପରେ ରଖିଦେଉଥିବେ ନା। ନା ଭଲ ହେଇଛି, ନାମ ନିଅ ଏବେ। ଆମେ କହିଲୁ ଆଜ୍ଞା ଆମେ ତ ଅଳ୍ପ ପଇସା ଦେଇ କରୁଛୁ ନା, ନାହିଁ ତମେ 60,000 ଦେଉଛ, ଏ ମାସରୁ ଲକ୍ଷେ ଟଙ୍କା ଦେଲେ ତମେ ହେବ, ସେଠୁ ବାଧ୍ୟ ହୋଇକି ଆମେ ବି ଦେଲୁ। ଲକ୍ଷେ ଟଙ୍କା କିଅଣ, କାଲି ଯଦି କହିବେ 2,00,000 ଟଙ୍କା ଦେବାକୁ ବି ତମେ ଦେବାକୁ ବାଧ୍ୟ ହେବ, କିଅଣ ପାଇଁ କହିଲେ? ତମେ ଭୁଲ କାମ କରୁଛ, ଦେଖି ଆମକୁ କିଏ ଆସି ଟଙ୍କା ମାଗୁ? ବହେ ମାରିବିନି, ଯଦି ଗୋଡ଼େଇ ଗୋଡ଼େଇ ମାରିବି, ଘରେ ବାସନ କୁସନ ରଖିବିନି ସେତିକି ଜୋରରେ ମାରିବି, କ'ଣ ପାଇଁ ଆମେ ଭୁଲ କାମ କରିବୁନି? ତମେ ବେଆଇନ ମଦ ବେପାର କରୁଛ, ଲୋକମାନଙ୍କ ଜୀବନ ସହିତ ଖେଳୁଛ, ତମ ସହିତ ସେମାନେ ଖେଳନ୍ତୁ, ଭଲ ହେଇଛି ଆଜ୍ଞା। ଇଏ ତ ଥିଲା ଏମାନଙ୍କ କଥା, ମୁଁ ଗୋଟେ କଥା ଆଜ୍ଞା ବୁଝିପାରୁନି, ଯଦି ବାଡ଼ ଫସଲ ଖାଇବ ତାହେଲେ ଆମେ ଫସଲ ଲଗେଇବା କେଉଁଠି?
ଭରସା କରିବା କାହାକୁ ଆଜ୍ଞା। ମାତ୍ର ପୋଲିସ ଆଜ୍ଞା ମାନଙ୍କୁ ଆମେ ଜାଗ୍ରତ କରିକି ଭାବିଛେ ଯେ ସାର୍ ମାନେ ଥିବେ, ମାତ୍ର କୋଉଠି ଏକା କିଛି ଭୁଲ ଭାଲ କାମ ହବନି। ଅବକାରୀ ଡିପାର୍ଟମେଣ୍ଟର ସାର୍ ମାନେ ଅଲଗା ପ୍ରକାର ତାଗଡ଼ା। ଟିକେ ଦୂରଭାଷରେ କିସ କଥା ହେଉଛନ୍ତି ଶୁଣନ୍ତୁ, ଆହୁରି ବି ବହୁତ ଦିନ କହୁଛନ୍ତି କହୁଛନ୍ତି ତାଙ୍କ ଦେନ ହଟିଆ ବେହେରା ସାର୍ ଜଣେ ଅଛନ୍ତି, ଆଉ ସିଏ ତ ଡାଇରେକ୍ଟ କଥା ହେବେନି, ତାଙ୍କର ଏଜେଣ୍ଟ ସାରିଛନ୍ତି ଆଉ ଗୋଟେ କନେଷ୍ଟବଳ ସାର୍ ଯିଏ ଫୋନ୍ରେ ଗପୁଥିଲେ, ଆଉ ଟିକେ ଭଲ କି ଶୁଣୁନାହାନ୍ତି। ହଟିଆ ସାର୍ଙ୍କର ତ ଖାଲି ଦିଆହେଇଥିଲା ଆଉ ଆମ ହଟିଆ ସାର୍ଙ୍କର ଖାଲି ଦେଇଥିଲା ତ। ହଁ ସାର୍ କହୁଛନ୍ତି ପ୍ରତି ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମୁଁ କାହାକୁ ଗୋଡ଼େଇବିନି, କାହାକୁ ହଇରାଣ କରିବିନି, କାହାକୁ ଯିବିନି। କାହାକୁ ମାରିବି ନା ନିଜକୁ ନିଜେ ମାରିବି ମୁଁ ଜାଣିପାରୁନି। ମୁଁ ତମମାନଙ୍କ ଉପରେ ଭରସା କରେ, ଏ ଭାଇ ମାନେ ଥିଲା ବେଳେ ଆମର କିଛି ହବନି, କିଛି କୋଉଠି ମଦ ବ୍ୟବସାୟ ନାଇଁ, ଇଏ ସବୁ ମିଳିଭଗତ। ମୁଁ ନ ଜାଣି କହୁଛି ସବୁ ମିଳିମିଶି ରହିଛନ୍ତି, ଆମମାନଙ୍କ ଜୀବନକୁ ନର୍କ କରିଦେବେ। ସେଇଠି ତାଙ୍କ ସରକାର କହିବେ ତମେ ଅଧିକା ମଦ ବେପାର କର, ଆମେ ତମକୁ ଏୱାର୍ଡ ଦେବୁ। ଆଉ ଏମାନେ କହିବେ ତମେ ପ୍ରୋତ୍ସାହନ ଦେଉଛୁ, ଖଟ ପଲଙ୍କ ପକେଇ କାହିଁକି ବିକ୍ରି କରୁଛ, ଦୋକାନ କରିଦିଅ, ଆମେ ତମକୁ ସାହାଯ୍ୟ କରିବୁ। ଖାଇଦିଅ ଖାଇଦିଅ, ତମ ମନ ଶାନ୍ତି ହେଇଯିବ, ଆମ ଜୀବନ ବି ସରିଯିବ। ଆଚ୍ଛା ମତେ ଗୋଟେ କଥା କୁହନ୍ତୁ, ଏ ବାବଦରେ ସରକାର କିଛି ଶୁଣିଲା ପରେ ପଦକ୍ଷେପ ନେଲେଣି କିଛି ନେଇନଥିବେ? ସିଏ ମିଶିକି ଥିବେ, ସିଏ କହୁଛନ୍ତି ଲକ୍ଷେ ଟଙ୍କା ମାନେ ଦଶ ଦଶ ବାଣ୍ଟିକି ନବ। ଶୁଣନ୍ତୁ, କାହାକୁ ଗୋଡ଼େଇବିନି, କାହାକୁ ହଇରାଣ କରିବିନି, କାହାକୁ ଯିବିନି। ଦଶ ହଜାର ଲେଖେ ହେଲ ଜମ ନ ଜାଣି କିସ ମରଣ ହେଲାଣି। ସେଇଠୁ ବାହାରିଛି ସବୁ ଗଜା, ଏମାନେ ନେବେ ତାଙ୍କେ ଦେବେ, ଅଧିକା ନେଲେ ସିଏ ନେବେ, ଟୋଟାଲ ଏମିତି ପକେଇଦେବେ ଅଳ୍ପ କିଛି, ବୁଝିପାରିଲେ? ଏମାନେ ହେଉଛନ୍ତି ସେମାନଙ୍କ ଏଜେଣ୍ଟ, ଏମାନଙ୍କର ଯେଉଁ ଏସ୍ଆଇ ସାର୍ଙ୍କର ଏଜେଣ୍ଟ ଯେମିତି ହାବିଲଦାର, ସେମାନଙ୍କର ଏଜେଣ୍ଟ ହେଉଛନ୍ତି ଏ ବଡ଼ ସାର୍ ମାନେ, ବୁଝିପାରିଲେ? ଏମାନେ ଆଜ୍ଞା ସବୁ ମିଳିଭଗତରେ ଚଲେଇଛନ୍ତି। ବଡ଼ ସରକାର କହୁଛନ୍ତି ଏୱାର୍ଡ ଦେବୁ, ଏମାନେ କହୁଛନ୍ତି ପ୍ରୋତ୍ସାହନ ଦେଉଛୁ। ବାଃ ଠୋକ ତାଲି, ବଢ଼ିଆ କଥା। ହଉ ଆଜ୍ଞା, ଆଙ୍କ ବେପାର ଏମିତି ଚାଲୁ, କିନ୍ତୁ ଆମେ ସବୁବେଳେ ଆଙ୍କ ବେପାର ଭଣ୍ଡୁର କରିବାକୁ ସବୁବେଳେ ସେଇଠି ପଶିବୁ, ଆଉ ସବୁ କଥା ସମସ୍ତଙ୍କୁ ଆକା ଜଣେଇବୁ। ହେଲେ ଆପଣମାନେ ବି ମୋତେ ଜଣାନ୍ତୁ, ଏମିତି କିଛି ଯଦି ଭିଡ଼ିଓ ଅଛି ଆପଣଙ୍କ ପାଖରେ ତାହେଲେ ଫଟାଫଟ ଫୋନ୍ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ, ପଠେଇ ଦିଅନ୍ତୁ ମୋର ହ୍ୱାଟ୍ସଆପ୍ ନମ୍ବରରେ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 8093954141। ପକ୍କା ଭିଡ଼ିଓ ପଠେଇବେ, ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ। ହସି ଲାଗେ ବିଲକୁଲ ଟ୍ୟାକ୍ସ ପଡ଼େନି, ରହିଲି, ନମସ୍କାର।